ପିଲାମାନେ ତ ବିଷୟରେ କିଛି ଜାଣିଲ। ଏଥର ତୁମେ ଅଭ୍ୟାସ କାର୍ଯ୍ୟ ନିଜେ କରିବ। ଆଉ ମୁଁ ମଧ୍ୟ କିଛି ବୁଝେଇ ଦେଉଛି, ତାହେଲେ ତୁମେ ସବୁ ଘରେ ବସି ପ୍ରାକ୍ଟିସ୍ କରିବ। ହଁ ପିଲାମାନେ ଆସ, ଆମର ପରିବେଶ ବହିର ଚତୁର୍ଥ ଶ୍ରେଣୀ ପରିବେଶ ବହିର ଦ୍ୱିତୀୟ ଅଧ୍ୟାୟ ସ୍ୱାୟତ୍ତ ଶାସନ ସଂସ୍ଥା, ଆମେ ଆର କ୍ଲାସ୍ରେ ପଢ଼ିଥିଲେ। ଏବେ ପଢ଼ିବା ତା'ର ପ୍ରଶ୍ନ ଉତ୍ତର ଆମେ କରାଇବା। ପ୍ରଶ୍ନ ଉତ୍ତର କରିବା ତୁମର ଅଭ୍ୟାସ କାର୍ଯ୍ୟ ବାହାର କର। ଅଭ୍ୟାସ କାର୍ଯ୍ୟରେ ଦେଖ, ଅଭ୍ୟାସ କାର୍ଯ୍ୟ, କେଉଁ କାମ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ କୋଠରୀ ମଧ୍ୟରୁ ବାଛି ଲେଖିବା। ଦେଖ ଏଠି ଲେଖା ହେଇଛି ବୃକ୍ଷରୋପଣ, ଶିକ୍ଷାର ବିକାଶ, ପାଠାଗାର ତିଆରି। ଆ ଭିତରୁ କେଉଁ ଗୁଡ଼ାକ ହେବ ନା ଶିକ୍ଷାର ବିକାଶଟା ହେବ। ତାପରେ ହେଉଛି ରାସ୍ତା ମରାମତି, ଆଲୋକ ବ୍ୟବସ୍ଥା, ଯେଉଁ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଅବର୍ଜନା ସଫେଇ, ଏଗୁଡ଼ା ହେଲା ଆମେ ବାଧ୍ୟତାମୂଳକ ଲେଖିବା ଏଠି। ତା ଛଡ଼ା 2 ନମ୍ବର ପ୍ରଶ୍ନ ଆସ, କେଉଁ କେଉଁ କାମ ପୌର ପରିଷଦରେ ଇଚ୍ଛାଧୀନ ଗୋଲ ମଧ୍ୟରୁ ବାଛି ଲାଗ। ଏଇ ଯେଉଁ ଗୋଲ ମଧ୍ୟରେ ସବୁ ଲେଖିଛି ସବୁ ଜାଗା, ତା ଦେହରୁ କେଉଁ ଗୁଡ଼ାକ ଇଚ୍ଛାଧୀନ ନା ଏକରେ ଯାନବାହନ ଚଳାଚଳର ବ୍ୟବସ୍ଥା, ଏଇଟା ହେଉଛି ଇଚ୍ଛାଧୀନ। ତାପରେ ପାର୍କ, ତାପରଟା ହେଉଛି ପାର୍କ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ଏଇଟା ଲେଖିଦେବ। ତାପରେ ଗ୍ରାମ ପଞ୍ଚାୟତ କାହାଠାରୁ ଟିକସ ଆଦାୟ କରେ, ସେଥିରେ ରାଇଟ୍ ଚିହ୍ନ ଦେବା। କେଉଁଥିରୁ ଆମର ଟିକଟ ଆଦାୟ କରେ, ଆଗେ ହଉ ଲେଖିଛି କ'ଣ କରେ, ମଟର, ସାଇକେଲ, ଅଟୋ ରିକ୍ସା, ବସ୍। ଆମର ଆସିବ ସାଇକେଲ ରାଇଟ୍ ମାରିବା, ଆଉ ଅଟୋ ରିକ୍ସାରେ ମଧ୍ୟ ରାଇଟ୍ ମାରିବା। ତାପରେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ, ନିମ୍ନରେ ଥିବା ପ୍ରଶ୍ନ ଅନୁଯାୟୀ ଉତ୍ତର ପାଖୁଡ଼ାରେ ଲେଖିବା। ଏ ଲେଖା ହେଇଛି କ, ଉତ୍ତର ପାଖୁଡ଼ାରେ କ'ଣ ଲେଖିବା, ଯାହାର ଲୋକସଂଖ୍ୟା 1 ଲକ୍ଷରୁ ଅଧିକ ସେହି ପୌର ପରିଷଦର ନାମ କ'ଣ। କଟା ଲେଖିଛି, କ ଜାଗାରେ ଲେଖିବା ନଗରପାଳିକା ବା ମ୍ୟୁନିସିପାଲିଟି। ଖ, ଦୋକାନ ବଜାର ନିର୍ମାଣ ପୌର ପରିଷଦର କେଉଁ ପ୍ରକାରର କାର୍ଯ୍ୟ ଅଟେ। ଖଟା ହେଉଛି ଇଚ୍ଛାଧୀନ କାର୍ଯ୍ୟ, ଏଠି ଲେଖିବ ଇଚ୍ଛାଧୀନ କାର୍ଯ୍ୟ। ତାପରେ ଗଟା, ଆମ ରାଜ୍ୟର ମହାନଗର ନିଗମଗୁଡ଼ିକ ନାମ କ'ଣ ନା କଟକ, ଭୁବନେଶ୍ୱର, ବ୍ରହ୍ମପୁର। ତାପରେ ନଗରପାଳଙ୍କର ଅନୁପସ୍ଥିତିରେ କିଏ ପୌରସଭାରେ ସଭାପତିତ୍ୱ କରନ୍ତି ନା ଉପନଗରପାଳ। କୋଉଟା ଦେଖିଛି, ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ କିଏ ବୁଝିଥାନ୍ତି, ମହାନଗର ନିଗମର କମିଶନର ହେଲା, ଏଇଟା ଲେଖିଦେବ। କେବଳ ନିର୍ବାଚିତ ପ୍ରତିନିଧିକୁ 5 ନମ୍ବର, ପ୍ରତିନିଧିମାନଙ୍କର ପଦବୀ ଶୂନ୍ୟ ସ୍ଥାନରେ ଲେଖ। ଗ୍ରାମ ପଞ୍ଚାୟତରୁ ହେଲା ୱାର୍ଡ଼ ମେମ୍ବର, ସରପଞ୍ଚ, ଏଇଟା ହେଉଛି ନାୟବ ସରପଞ୍ଚ ଲେଖିଲ। ଏନ୍ଏସିରେ କିଏ କେଉଁମାନଙ୍କୁ ନେଇକରି ଗଠିତ ହେଉଛି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର। ମହାନଗର ନିଗମରେ ହେଉଛି ଡେପୁଟି ମେୟର ଆଉ ହେଉଛି କର୍ପୋରେଟର, ଏଇଟା ଲେଖିଦେବ। 6 ନମ୍ବର ପ୍ରଶ୍ନକୁ ଆସିବା। 6 ନମ୍ବର ପ୍ରଶ୍ନ ହେଉଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇଟା ବନ୍ଧନୀ ସବୁ ଲେଖିଛି, ତାର ଶୂନ୍ୟସ୍ଥାନ ଗୁଡ଼ିକ ଲେଖିବା। କରେ ବଢ଼ିବା, ସହରାଞ୍ଚଳର ଉନ୍ନତି ପାଇଁ ସହରାଞ୍ଚଳ ପ୍ରତି ଡ୍ୟାସ୍ ଥାଏ। ଏକରେ ପୌର ସଂସ୍ଥା ଲେଖିବ। ଖଟା ଲେଖିଛି, ବିଡ଼ିଓ ଡ୍ୟାସ୍ କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତ ହୋଇଥାନ୍ତି, ବିଡ଼ିଓ ପଞ୍ଚାୟତ ସମିତିର କାର୍ଯ୍ୟାଳୟ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏକ ରାଜ୍ୟର 3ଟି ମହାନଗର ନିଗମ ଲେଖିବ। 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ଡ୍ୟାସ୍ ହୋଇଥାଏ ନା ଗ୍ରାମ ପଞ୍ଚାୟତ ହୋଇଥାଏ। ତା ଛଡ଼ା ଏଇଟା କ ସ୍ତମ୍ଭ ଯୋଡ଼ିଦେବ। ମାନେ ଏଇଟା ତୁମେ ନିଜେ କରିଦେବ ମନରୁ। ତାପରେ 8 ନମ୍ବରକୁ ଆସ, ଗାର ଦିଆଯାଇଥିବା ଅଂଶକୁ ନ ବଦଳାଇ ଭୁଲ ଥିଲେ ଠିକ୍ କର। ସରପଞ୍ଚ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି କି, ଏଠି ଲେଖିବ କ'ଣ, ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି। ଏଠି ଗ୍ରାମ ପଞ୍ଚାୟତ ଲେଖିବ। ମହାନଗର ନିଗମର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ, ମହାନଗର ନିଗମର ଲୋକ 10 ଲକ୍ଷରୁ ଅଧିକ। ଏମିତି ଏ ଦୁଇଟା ଫିଲ୍ଅପ୍ କରିଦେବ। 9ଟି 2ଟି ବାକ୍ୟରେ ଲେଖ। 9 ନମ୍ବର ପ୍ରଶ୍ନଟା ଦେଖ, ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ କାହିଁକି। ମୁଁ ଏଇଟା କହିଦେଉଛି, ତୁମେ ତାପରେ ଗୁଡ଼ା କରିଦେବ। ଏକରେ ହେଲା କାହିଁକି ନା ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଉଛି କାହିଁକି ନା ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ଓ ଏହି ସଂସ୍ଥା ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ସ୍ଥାନୀୟ ଲୋକେ ନିଜର ଶାସନ ଦାୟିତ୍ୱ ନିଜେ ତୁଲାଉଥିବାରୁ ଏହାକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ କୁହାଯାଏ। ଏଇଭଳି ପ୍ରଶ୍ନ ଗୁଡ଼ାକ କରିଦେବ ତୁମେ। ଖ, ଗ, ଘ କରିଦେବ। ତାହେଲେ ତୁମକୁ ଆସିବ, ଆଗ ବହିଟାକୁ ବାରମ୍ବାର ପଢ଼ିବ, ଏ ପ୍ରଶ୍ନ ଗୁଡ଼ିକ ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରିବ, ଆଉ ଖାତା ଗୁଡ଼ିକ ମୋତେ ଦେଖାଇବ ହେଲା।